ମିଛୁଆ ଖଚୁଆ ଚୁଗୁଲିଆ। ଜଙ୍ଗଲର ରାଜା ସିଂହ ଗୁମ୍ଫାରେ ବାସ କରୁଥାଏ। ହଠାତ୍ ସିଂହର ଦେହ ଖରାପ ହୋଇଯିବାରୁ ସେ ଜଙ୍ଗଲରେ ବୁଲି ଶିକାର କରିପାରିଲା ନାହିଁ। ସୁତରାଂ ଜଙ୍ଗଲର ପଶୁମାନେ ଜଣ ଜଣ କରି ସିଂହ ପାଇଁ ପଥ୍ୟ ଦ୍ରବ୍ୟ ଆଣି ଭେଟି ଦେଲେ, ହେଲେ ବହୁତ ଦିନ ଯାଏ ବିଲୁଆର ଦେଖା ନଥାଏ। କିଛି ଦିନ ପରେ ବିଲୁଆ ଭାବିଲା, ମୁଁ ରାଜାଙ୍କୁ ସାକ୍ଷାତ କରିବା ପାଇଁ ଯାଇନଥିବାରୁ ରାଜା ବୋଧେ ମୋ ଉପରେ ରାଗିଥିବେ, ତେଣୁ ଯାଉଛି ରାଜଉଆସ ଆଡ଼େ ଟିକେ ବୁଲି ଆସିବି। ଏହା ଭାବି ସେ ରାଜାଙ୍କ ପାଖକୁ ଗଲା। ଏବେ ସିଂହ ରାଜା ଦୁଆରେ ପହଞ୍ଚି ବିଲୁଆ ଦେଖିଲା ଚାଟୁକାର ଗଧିଆଟି ସିଂହ ରାଜାଙ୍କ କାନରେ କ'ଣ କହୁଛି। ଏବେ ବିଲୁଆ ଏକ ଗଛ ଉଢାଳରେ ଲୁଚି ରହି ସବୁ କଥା ଶୁଣିଲା। ଗଧିଆ ରାଜାଙ୍କୁ କହୁଥିଲା, ସତରେ ଆପଣ ଜଣେ ଭଲ ରାଜା। ଆପଣ ଗୁମ୍ଫା ଭିତରେ ରହି ବହୁତ କଷ୍ଟ ଭୋଗୁଛନ୍ତି। ସେଇଥିପାଇଁ ଆପଣଙ୍କୁ ସମବେଦନା ଜଣାଇବାକୁ ଜଙ୍ଗଲର ସମସ୍ତ ପଶୁ ପଥ୍ୟ ନେଇ ଆସିଲେ, ହେଲେ ବିଲୁଆ ଏପର୍ଯ୍ୟନ୍ତ ଆସିଲା ନାହିଁ। ଏଇ ଦେଖୁନାହାନ୍ତି, ସେ ନବାବ ଭଳି ହସି ହସି ଖାଲି ହାତରେ ଆସୁଥିଲା ଯେ ପୁଣି କୁଆଡ଼େ ଲୁଚିଗଲା। ସତେ ଯେମିତି ଜଣାପଡ଼ୁଥିଲା ସେ ଆପଣଙ୍କୁ ସମବେଦନା ଜଣାଇବାକୁ ନୁହେଁ, ବରଂ ଥଟ୍ଟା ମଜା କରିବାକୁ ଆସୁଛି। ସୁତରାଂ ଆପଣ ତାକୁ ଆଜି ହତ୍ୟା କରି ତାର ମାଂସ ଖାଇ କ୍ଷୁଧା ନିବାରଣ କରନ୍ତୁ। ଏଇଭଳି ଗଧିଆ ନଅ ଛଅ କରି ବିଲୁଆ ବିରୁଦ୍ଧରେ କହିଗଲା। ଏସବୁ କଥା ଲୁଚି ଲୁଚି ବିଲୁଆ ଶୁଣୁଥିଲା। ତାପରେ ଗଧିଆ ତା ଘରକୁ ଚାଲିଗଲା। ଗଧିଆ ଠାରୁ ବିଲୁଆ ବିରୁଦ୍ଧରେ ଏଭଳି କଥା ଶୁଣି ସିଂହ ଏକାବେଳକେ ରାଗରେ ପଞ୍ଚମ ହୋଇଗଲା। ସେ ମନେ ମନେ ଭାବିଲା, କଥାଟି ନିଶ୍ଚୟ ଠିକ୍। ବିଲୁଆ ଆସିଲେ ଆଚ୍ଛା କରି ପାନେ ଦେବି। ମାତ୍ର ବିଲୁଆକୁ ଆଉ ଦେଖେ କିଏ? ସେ ଭୟରେ ଦୌଡ଼ି ଯାଇ ସେଠାରୁ ଛୁ ମାରିଲା। ବିଲୁଆ ସେଦିନ ସିଂହ ପାଖକୁ ନ ଯିବାରୁ ଆଉ ଦିନେ ସିଂହ ଗଧିଆକୁ ପଠାଇଲା ବିଲୁଆକୁ ଡାକି ଆଣିବା ପାଇଁ। ସୁତରାଂ ଗଧିଆ ଏବେ ବିଲୁଆକୁ ଖୋଜି ଖୋଜି ତା ପାଖରେ ପହଞ୍ଚିଗଲା। ଗଧିଆକୁ ଦେଖି ବିଲୁଆ ମନେ ମନେ ରାଗ ରଖି କହିଲା, ବଡ଼ ଭାଇ କୁଆଡ଼େ ଆସିଲ? ଏଥର ଗଧିଆ କହିଲା, ଆଉ କାହା ପାଇଁ? ଖୋଦ୍ ତୁମ ପାଖକୁ ତୁମରି ହିତ ଲାଗି ଆସିଛି ପରା। ରାଜା କହିଛନ୍ତି, ଜଙ୍ଗଲର ସମସ୍ତ ପଶୁ ତ ମୋତେ ଦେଖିବାକୁ ଆସିଲେ, ହେଲେ ବିଲୁଆ କାହିଁକି ଆସିଲା ନାହିଁ? ବିଚରା ନିରୀହ ଜୀବଟିଏ। ଯା, ତା ଦେହ ଭଲ ଅଛି ନା ନାହିଁ ଦେଖି ଆସିବୁ। ଭଲ ଥିଲେ ମୋ ପାଖକୁ ଡାକି ଆଣିବୁ। ଏକ ଜରୁରୀ କଥାବାର୍ତ୍ତା ତା ସହ ଥିଲା। ଏବେ ବିଲୁଆ ମନେ ମନେ ଭାବିଲା, ଗଧିଆକୁ କିଛି ବାହାନା ଦେଖାଇ ଆଜି ଫେରାର ଦେବାଟା ମସ୍ତ ବଡ଼ ଭୁଲ ହେଇଯିବ। ବରଂ ନିଜର ପ୍ରାଣ ବଞ୍ଚାଇବା ସହିତ ସିଂହଦ୍ୱାର ହିଁ ଉପଯୁକ୍ତ ଶାସ୍ତି ଦେବା ଦରକାର। ସେଥିଲାଗି ଏକ ଉପାୟ ସେ ମନେ ମନେ ପାଞ୍ଚିଲା। ତାପରେ କହିଲା, ହଉ ଚାଲ। ଏବେ ଗଧିଆ ଚାଲିଲା ଆଗେ ଆଗେ, ଆଉ ତା ପଛରେ ବିଲୁଆ। ଦୁହେଁ ସିଂହର ଗୁମ୍ଫା ପାଖାପାଖି ହେବା ବେଳେ ହଠାତ୍ ସିଂହ ବିଲୁଆକୁ ଦେଖି ଗର୍ଜନ କରି କହିଲା, ହେ ହୀନ ପଶୁ, ତତେ ଖାଇବା ପାଇଁ ମୁଁ ଅପେକ୍ଷା କରି ବସିଛି। ଶୀଘ୍ର ଶୀଘ୍ର ଚାଲିଆ। ଏହା ଶୁଣି ଆଦୌ ଡରି ନ ଯାଇ ବିଲୁଆ କହିଲା, ହଜୁର, ମୁଁ ଆପଣଙ୍କ ଦେହ ଖରାପ କଥା ଶୁଣି ଔଷଧ ଯୋଗାଡ଼ରେ ରହି ଶୀଘ୍ର ଆସିପାରିଲି ନାହିଁ। ସେଥିପାଇଁ ମୁଁ କ୍ଷମା ମାଗୁଛି। ମାତ୍ର ବଡ଼ ବଡ଼ ବୈଦ୍ୟଙ୍କ ସାଥିରେ କଥା ହୋଇ ଆପଣଙ୍କ ଆରୋଗ୍ୟ ପାଇଁ ଔଷଧ ନିର୍ଣ୍ଣୟ କରି ଆସିଛି। ତାକୁ ଖାଇଲେ ଆପଣ ଖୁବ୍ ଶୀଘ୍ର ଭଲ ହୋଇଯିବେ। ବିଲୁଆଠାରୁ ଏଭଳି କଥା ଶୁଣି ସିଂହ ଭାରି ଖୁସି ହୋଇଗଲା। ଏବେ ବିଲୁଆକୁ ପାଖକୁ ଡାକି ପିଠି ଥାପୁଡ଼େଇ କହିଲା, ମୁଁ କେମିତି ଭଲ ହେବି? ଏଥିପାଇଁ ଔଷଧ କ'ଣ ମୋତେ ଶୀଘ୍ର କହ। ତହୁଁ ଚତୁର ବିଲୁଆ କହିଲା, ଆପଣ ଯଦି ଗୋଟିଏ ଗଧିଆକୁ ମାରି ତାର ରକ୍ତ ପିଇବେ, ତେବେ ଖୁବ୍ ଶୀଘ୍ର ରୋଗମୁକ୍ତ ହୋଇପାରିବେ। ଗଧିଆ ତ ସିଂହର ଅତି ଆପଣାର ଭଳି ତା ପାଖରେ ବସିଥାଏ। ବିଲୁଆ ପାଟିରୁ କଥା ନ ସରୁଣୁ ପାଖରେ ବସିଥିବା ମିଛୁଆ ଖଚୁଆ ଚୁଗୁଲିଆ ଗଧିଆକୁ ମାଡ଼ି ବସି ସିଂହ ତାର ତାଜା ରକ୍ତ ପିଇବାକୁ ଲାଗିଲା। ନିଜର ଚତୁରତା ଯୋଗୁଁ ବିଲୁଆ ସେଦିନ ରକ୍ଷା ପାଇଗଲା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।